ମାରାତ୍ମକ ରୋଗରୁ ବଞ୍ଚାଇବ ପିଜୁଳିର ପତ୍ର। ସକାଳୁ ଖାଲି ପେଟରେ ପିଜୁଳି ପତ୍ର ଚୋବାଇଲେ ଏହି ବଡ଼ ରୋଗରୁ ମିଳିବ ମୁକ୍ତି। ତେବେ ପିଜୁଳି ତ ସମସ୍ତେ ଖାନ୍ତି, କିନ୍ତୁ ପିଜୁଳି ପତ୍ର ଯେ ଶରୀର ପାଇଁ କେତେ ଔଷଧୀୟ ଗୁଣର କାମ କରେ ତାହା କେହି ଜାଣିନାହାନ୍ତି। ତେବେ କୁହାଯାଏ ପ୍ରତିଦିନ ସକାଳୁ ପିଜୁଳି ପତ୍ର ଚୋବାଇ ଖାଇଲେ ଶରୀରକୁ ଅନେକ ଲାଭ ମିଳିଥାଏ। ତେବେ ପିଜୁଳି ପତ୍ରରେ ଭରପୁର ମାତ୍ରାରେ ପୋଟାସିୟମ, ଭିଟାମିନ, ଭିଟାମିନ ସି, ମିନେରାଲ, ଲାଇକୋପିନ, ଫାଇବର ଭଳି ଗୁଣ ଗଚ୍ଛିତ ହୋଇ ରହିଥାଏ। ପିଜୁଳି ପତ୍ର ଚୋବାଇଲେ ପାଟିରେ ହୋଇଥିବା ଛାଲ ସମସ୍ୟା ବି ଦୂର ହେବା ସହିତ ହଜମ ଶକ୍ତି ବଢ଼େ। ସକାଳୁ ଖାଲି ପେଟରେ ପିଜୁଳି ପତ୍ର ଚୋବାଇଲେ କୋଲେଷ୍ଟ୍ରୋଲ କଣ୍ଟ୍ରୋଲରେ ଆସିଥାଏ। ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ପାଇଁ ସାହାଯ୍ୟ କରେ ଏହି ପିଜୁଳି ପତ୍ର। ଯଦି ଆପଣ ମଧ୍ୟ ଡାଇବେଟିସ୍ ରୋଗୀ ତାହେଲେ ପିଜୁଳି ପତ୍ରର ସେବନ କରିବା ଆରମ୍ଭ କରିଦିଅନ୍ତୁ। ପିଜୁଳି ପତ୍ରରେ ଭିଟାମିନ୍ ସି ଭରପୁର ମାତ୍ରାରେ ଥିବାରୁ ଏହାକୁ ଚୋବାଇ ଖାଇବା ଦ୍ୱାରା ଇମ୍ୟୁନିଟି ଶକ୍ତି ବୃଦ୍ଧି ହୋଇଥାଏ, ଯାହାଦ୍ୱାରା ଶରୀରକୁ ସଂକ୍ରମଣ ରୋଗ ପ୍ରବେଶ କରିପାରେ ନାହିଁ। ସକାଳୁ ଖାଲି ପେଟରେ ପିଜୁଳି ପତ୍ର ଚୋବାଇ ଖାଇଲେ ବର୍ଦ୍ଧିତ ଓଜନକୁ ମଧ୍ୟ କମ୍ କରିପାରିବେ। ତେବେ ପ୍ରାୟତଃ ପ୍ରତି ଘରର ଏକ ବଡ଼ ସମସ୍ୟା ହେଉଛି ଖାଇବା ପରେ ହଜମ ନହେବା। ଯଦି ଏହି ସମସ୍ୟାର ସାମ୍ନା କରୁଛନ୍ତି ତେବେ ପିଜୁଳି ପତ୍ର ହିଁ ବଡ଼ ବିକଳ୍ପ ହୋଇପାରିବ। ଖାଲି ପେଟରେ ପିଜୁଳି ପତ୍ର ଚୋବାନ୍ତୁ, ପେଟ ସମସ୍ୟା ଦୂର ହେବା ସଙ୍ଗେ ସଙ୍ଗେ ପାଚନ ପ୍ରକ୍ରିୟା ବି ଭଲ ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।